TPNODL कर्मचारी एवं श्रमिक एकता मंच पक्षरु आज जानुगंज गोलेटारे थिबा TPNL कॉर्पोरेट ऑफिस आगरे विक्षोभ प्रदर्शन करायुची जे जोबोल भाबे TPNODL जे भास्कर सरकार जे सीओ अछंती तांकर जो मनमुखी कार्य ता सहित कर्मचारी मारण नीति एवं जो ग्राहक अछंती समान को मारण नीति प्रतिवाद रे आपण देखुछंती पाखा पाखी सात गोटी विद्युत कर्मचारी संघत रे शामिल हेछंती एवं याकु दृढ़ मध्य प्रतिवाद करछंती कि कोबोल भाबे जे TPNODL जे भास्कर सरकार रहिछंती सीए विभिन्न प्रकार को कर्मचारी को शोषण करछंती यार प्रतिवाद रे आज आपण देखुछंती सात गोटी एकता मंच एको दृढ़ विरोध करया स प्रतिवाद मध्य करछंती तबे प्रकृत रे ए कर्मचारी माने केवल जो कर्मचारी अछंती से नथि बा जो संघ अछ से नथि TPNL रे भीतर कोबोल से माने विक्षोभ प्रदर्शन करछंती टाटा पावर जो मुख्य फाटक रहिछि ताकू खोली के सीधा सड़क धसई पसी छंती एवं जो श्रमिक मान को शोषण करुचंती मनमुखी शासन करुचंती या प्रतिवाद रे आपण देखुचंती TPNODL जो कर्मचारी अछंती संघ अछंती से माने घर से पछंती कि कोबोली भाबे जो विद्युत कर्मचारी माने काम करुचंती जहां माने कार्य करुचंती आरे प्रतिवाद रे आपण देखुचंती कि कोबोली भाबे जो ये होची आक्रोश रो जे आक्रोश कि जो श्रमिक माने एटी कार्य करुचंती से मान को प्रतिवाद माने तार मनोच्छा मनोच्छा कार्यक्रम करुछन से माने या मनोच्छा नो आगे आमे बर्तन रुअल बेल्ट 24 घंटा खटुचु 24 घंटा खटुचु आगे 24 घंटा ब्रेकडाउन होबे माने 24 घंटा हमर सुरक्षा किछि नै पब्लिक साइड रो हमको बर्तन माडो मारिले पुस्टिंग बुझिले जोंकि पुस्टिंग दरकार सही पुस्टिंग हो नै अन्यथा पुस्टिंग होउछि धो हाथ माने आराम से बसछन्दि श्रमिक माने कष्ट पाउछन्दि 8 मा ड्यूटी 10 वर्ष 12 वर्ष आगे आमे आउटसोर्स रे खटिला परे बे हमको कथा दै कि कथा रखु नाही आम छुआ पिला आज्ञा बड़ दांड भिकारी भाई आम बोलचु आम छुआ पिला गोटे भल गोटे खावाक आम दे पार् दस वर्ष होगा 5000 6000 टकर आम खटी चलीचु ग्रासरूट लेवल आज्ञा पोस्टिंग नाही माड़ खाइबे आम कर्मचारी माने 24 घंटा ड्यूटी करिबा 8 घंटा ड्यूटी नाही धोयारे जेडी लोक दरकार नाही सेठी ऑफिस रे हजार हजार लोक पोस्टिंग करचु टाटा पावर किंतु जो माने 15 वर्ष 20 वर्ष खटी चंती तांको न्यायजो दाबरे पोस्टिंग करा जाउ नाही एपर कि अणदेखा करा जाउ सबुबले लीड इंजीनियर पोस्टिंग होउची सिटी सीरियस पोस्टिंग होउची 49% रे आदु पोस्टिंग होउ नाही काहे के बोले अन्याय ओडिसा माटे काहे के बोले अन्याय कराउ छ हम प्रति अन्याय अन्य देश रे पिला सेट जाकिर करबे हम पिला माने निष्पेषित होबे एटा कोउ नियम रे आगे आसुची आमे माडो खाइबू छाटो खाइबू ग्रासरूट लेवल रे पोस्टिंग दिया जीवनी किंतु हजार हजार संख्या रे बाहर छंगु पोस्टिंग दिया होउची सिटी से स्केल रे पोस्टिंग दिया होउची 49% सरकार को अछि 49% कैडर पोस्टिंग आगे नाही सब सिटी सी रे पोस्टिंग आउ आम प्रति सबुबले अनहला आमे माड़ खाइबू छाटो खाइबू आम प्रति अन्याय सबुबले तेणु यार कर्मचारी माने प्रकृत वास्तव में कार्य करुछंती एवं जो टेक्निकल एवं नॉन टेक्निकल लोक माने अछंती जो कर्मचारी माने अछंती से मानकु अजथा रे से मानकु अन्यत्र बदली करा जाउची एवं स्थानीय अंचल जो माने प्रकृत रे ग्रासरूट लेवल रे काम करुछंती से मानकु प्रति अवहेला करा जाउची यार प्रतिवाद रे आज आपण देखुछंती TPNODL जो कॉर्पोरेट कार्यालय बा जे जार सीओ अछंती भास्कर सरकार अछंती तांको विरोध रे विश्व उगाळी छंती एटिका जो सातटी जो संघ रहिछि जो TPNODL कर्मचारी ता सहित जो रहिछंती सेमानकर ये होउछि जो सेमानकर जो खबर रहिछि
ଅଛି ସେ କ୍ଷୋଭକୁ ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି ଟିପିଏନ୍ଓଡିଏଲ୍ ଯେଉଁ କର୍ପୋରେଟ୍ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟ ଆଗରେ ସମସ୍ତେ ବିକ୍ଷୋଭ କରିଥିଲେ ଏବଂ ଧସେଇ ମଧ୍ୟ ପଶିଥିଲେ ପରବର୍ତ୍ତୀ ସମୟରେ ସେମାନେ ଦାବି କରିଛନ୍ତି ଯେ କେଉଁଭଳି ଭାବେ କି ଯେଉଁ କର୍ମଚାରୀମାନେ ଏଠି ଦୀର୍ଘ ଦିନ ଧରି କାମ କରୁଛନ୍ତି ସେମାନଙ୍କୁ ଅଗ୍ରାଧିକାର ଦିଆଯାଉ ଏବଂ ଯେଉଁ ଅସ୍ଥାୟୀ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ଏଠାରେ ସ୍ଥାୟୀ କରାଯାଉ ଏହିଭଳି ପାଖରେ ବିଭିନ୍ନ ପ୍ରକାର ଦାବି ସେମାନେ ରଖିଛନ୍ତି ଏବଂ ଏ ଦାବି ପ୍ରତିବାଦରେ ଆଜି ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜ୍ଞା ଆମେ ଆହୁରି ମଧ୍ୟ ନେବା ଯେଉଁ କର୍ମଚାରୀମାନେ ଅଛନ୍ତି ବା ଯେଉଁମାନେ ଏଠି ଯେଉଁ ସଂଘର କର୍ମକର୍ତ୍ତାମାନେ ଆସୁଛନ୍ତି ଆମେ ତାଙ୍କର ମଧ୍ୟ ଟିକିଏ ପ୍ରତିକ୍ରିୟା ନେବା କି ପ୍ରକୃତରେ କାହିଁକି ଏଭଳି ଭାବେ ବିକ୍ଷୋଭ କାହିଁକି ଏଭଳି ଭାବେ ଏ ପ୍ରତିବାଦ କାହିଁକି ସେମାନେ କରୁଛନ୍ତି। ଆଜ୍ଞା ପ୍ରକୃତରେ ଆପଣଙ୍କର କ'ଣ ଦାବି କାହିଁକି ଆମର ଦାବି ହେଉଛୁ ଆଜ୍ଞା ଏ ଯେଉଁ ଟିପିଏନ୍ଓଡିଏଲ୍ ଆସିଲା ପରେ ସେ ଯେଉଁ ଶ୍ରମିକ ମାରଣନୀତି ଚାଲିଛି ଏଠି ସିଏ ଯେଉଁ 15 ବର୍ଷ 20 ବର୍ଷ କାଳ ଯେଉଁ ଲୋକମାନେ ଏଠି ଚାକିରି କରିଛନ୍ତି ତାଙ୍କୁ ସିଏ ସ୍ଥାୟୀ କରୁନାହିଁ। ବର୍ତ୍ତମାନ ଏକାଥରେ 5ଟା ଜିଲ୍ଲାରେ ସମୂହ ଲୋକଙ୍କୁ ସିଏ ବର୍ତ୍ତମାନ ବଦଳି କରିଛି। ସମୂହ ଲୋକ କେବଳ କମ୍ପାନୀ ଲୋକ ରହିବେ ଆଉ ଆମର ପୁରୁଣା ନ୍ୟାସକ ଲୋକ କାହାକୁ ରହିଦେବନି ଏଇଟା ମନ ଇଚ୍ଛା କାରବାର ଅଘ ଏବଂ ଏବଂ ଯେଉଁ ଅଘୋଷିତ ବିଦ୍ୟୁତ କାର୍ଡ ଯେଉଁ ହେଉଛି ଆପଣଙ୍କର କୌଣସି କିଛି ସମୟ ନାହିଁ। ଆମ ଲୋକମାନେ ମାଡ଼ ଖାଉଛନ୍ତି ସେଟାକୁ କହିଲା ପରେ ତା ବି ଏଠି କିଛି ନାହିଁ। ତେଣୁ ଏ ଦୁଇଟା ଗୋଟେ ଶ୍ରୀବଲ୍ଲଭ ସିଂହ ଆଉ ଗୋଟେ ଭାସ୍କର ସରକାର ଇଏ ଆସିଛନ୍ତି ଏଠି ଟିପିଏନ୍ ଦେଲେ ଲୋକଙ୍କୁ ମାରିକି ତାଙ୍କର ଏଠି କମ୍ପାନୀ ରାଜତ୍ୱ କରିବେ ବିଭିନ୍ନ ରକମର ଆପଣଙ୍କର କଞ୍ଜୁଆଲ ମାନଙ୍କୁ ଭୁଲ ଭଟକା ବିଲ୍ ଦେଉଛନ୍ତି ତାର ମଧ୍ୟ କିଛି କରେକ୍ସନ କରିବାର ନାହିଁ। ହଁ ଏଇ ଟିପିଏନ୍ ଡିଏଲ୍ ମାନେ ସେମାନେ ସବୁ ଆମର ନ୍ୟାସ୍କୋ ଆମର ଚାକିରି ନ୍ୟାସ୍କୋର ଯେଉଁମାନେ ସବୁ ଅଛନ୍ତି ସେମାନେ ବର୍ତ୍ତମାନ ଟିପିଏନ୍ ଡିଲା ତାଙ୍କୁ ଜାଣିଶୁଣିକି ସେ ସବୁ ହଇରାଣ ହରକତ କରୁଛି। ସେମାନେ ମଧ୍ୟ 15 ବର୍ଷ 20 ବର୍ଷ କାମ କଲେଣି ତା ଭିତରେ ସ୍ଥାୟୀ ବି ଅଛନ୍ତି ଅସ୍ଥାୟୀ ଅଛନ୍ତି କିନ୍ତୁ ସେ କୌଣସି ମୁଖ୍ୟ ଦାବି କାହିଁକି ଆଜି ବିକ୍ଷୋଭ ଦାବି ଲୋକ ଯେ ବିଭିନ୍ନ ଦିନ ଆଜି 15 ବର୍ଷ ହେଲା କାମ କରୁଛନ୍ତି ତାଙ୍କୁ ସେ ସ୍ଥାୟୀ କରୁନାହିଁ ଆଉ ଏକାଥରେ ଗୋଟେ ଟେକ୍ନିକାଲ ଗୋଟେ ବିଭାଗରେ ଏକାଥରେ ପୁରା 100% ଟ୍ରାନ୍ସଫର 15 କିଲୋମିଟର 30 କିଲୋମିଟର ଦୂରକୁ ମାନେ କେହି ଆଉ ନୂଆ ଲୋକ ମାନେ ପୁରୁଣା ଲୋକ କେହି ରହିବେନି ତାହେଲେ ଏଇ ଯେଉଁ ଯେଉଁ ଲାଇନ ଯେଉଁ ଅସଂଗ୍ରହ ହେଉଛି ସିଏ ପୁଣି ଆକ୍ସିଡେଣ୍ଟ ହେବ। କ'ଣ ଅସୁବିଧା କ'ଣ ହେଉଛି ଅସୁବିଧା ହେଉଛି ଯେହେତୁ ଲୋକମାନେ ମାଡ଼ ଖାଉଛନ୍ତି ଫିଲ୍ଡରେ ମାଡ଼ ଖାଉଛନ୍ତି ୟାଙ୍କର କି ଶୁଣିବାର ନାହିଁ ମାର ମାର କାହାକୁ ନାହିଁ ଏ ଆମ ଲାଇନମ୍ୟାନ ଭାଇ ଭାଇ ଲୋକ ମାର ଆମର ଏଇ ନ୍ୟାସ୍କୋ ଲୋକଙ୍କୁ ମାର ୟାଙ୍କର ଗୋଟେ ମନ ଭିତରେ ଆସିଯାଇଛି ଯେ ଏମାନେ କମ୍ପାନୀ ଆମ ନ୍ୟାସ୍କୋ ଲୋକଙ୍କୁ ଏମାନେ ହଇରାଣ ହରକତ କରିବାର ୟାଙ୍କର ମୂଳ ଉଦ୍ଦେଶ୍ୟ। ତେଣୁ ଆଜି ଆମେ ସମସ୍ତେ ଏମ୍ପ୍ଲୟ ଏକଜୁଟ ହେଇଛେ ସେଇପାଇଁ ଆମେ କମ୍ପାନୀ ବିରୁଦ୍ଧରେ ତାଙ୍କ ଯେଉଁ ଟିପିଏନ୍ଏଲ୍ ବିରୁଦ୍ଧରେ ଆମର ଏ ଆନ୍ଦୋଳନ ତୁମେ ଏଗୁଡ଼ା ସବୁ ପ୍ରତ୍ୟାହାର କର ଏଗୁଡ଼ାକ ଆମ ସହିତ ଡିସ୍କସନ କରି ଯେଉଁ ରିକ୍ରୁଟମେଣ୍ଟ କରୁଛନ୍ତି ଆଜ୍ଞା ଇଣ୍ଟରଭ୍ୟୁ କରୁଛନ୍ତି ଆଜି 6 ମାସ କାଳ ଇଏ ବିଭିନ୍ନ ଆଳ ଦେଖି ତା ରେଜଲ୍ଟ ବାହାର କରୁନାହାନ୍ତି। ବର୍ତ୍ତମାନ ଯାହା ଥିଲା ହଠାତ୍ କାହାକୁ ନ ପଚାରି ଏ ଟୁ ଜେଡ୍ ଟ୍ରାନ୍ସଫର ଯେଉଁଟାକି ଆପଣ ନାହିଁ ଏଇ ଇତିହାସରେ ପୁରା ଟେକ୍ନିକାଲ ଡିପାର୍ଟମେଣ୍ଟ କିଛି ପୁରୁଣା ରହିବେ କିଛି ନୂଆ ଯିବେ ନୂଆ ଆସିବେ ପୁରା ସେସବୁ ନାହିଁ ଇଏ ଟୁ ଏ ଠାରୁ ଆଉ ନିୟମ ନାହିଁ ନିୟମ ବହିରେ 6 ବର୍ଷିଆ କେଉଁଠି ନିୟମ ନାହିଁ। ଇଏ ଗୋଟେ ଶ୍ରୀବଲ୍ଲଭ ସିଂ ଆସି ତା ମନ ଇଚ୍ଛା ସେ ଲୋକମାନଙ୍କୁ ହଇରାଣ କରୁଛି ଯେଉଁ ଅସ୍ଥାୟୀ ପିଲା ଯେଉଁ କାମ କରୁଛନ୍ତି ତାଙ୍କର ପିଏଫ୍ ଇଏସ୍ଆଇ ଠିକ୍ ହେବ ଜମା ହେଉନାହିଁ ଲୋକ ସବୁ ଦରମା ପାଉଛନ୍ତି ଏବେ ରହିଛନ୍ତି 8000 ଟଙ୍କିଆ ଲୋକ ସିଏ ଦରମା ପାଇବେ 10 ତାରିଖ 15 ତାରିଖ 12 ତାରିଖ ଏଇ ରକମ ହେଉଛୁ। ତେଣୁ ବିଭିନ୍ନ ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ରୁରାଲ ଏରିଆରେ 24 ଘଣ୍ଟା ଲୋକ କାମ କରୁଛି ଆମେ କହିଲେ ଗୋଟେ ତ 8 ଘଣ୍ଟିଆ ଲିଷ୍ଟ ଗୋଟେ ଦିଅ ନହେଲେ ଯିଏ 8 ଘଣ୍ଟିଆ ଉର୍ଦ୍ଧ ଯିଏ କାମ କରୁଛି ତାଙ୍କୁ ଯଦି ଓଭରଟାଇମ୍ ଦିଅ କିଛି ଓଭରଟାଇମ୍ ଦେବାର ନାହିଁ ସିଏ ରଖୁଛନ୍ତି ଯେ ତୁମେ ମାଡ଼ ଖାଅ ଗାଳି ଖାଅ ତୁମେ ଏଠି 16 ଘଣ୍ଟା 20 ଘଣ୍ଟା ଡ୍ୟୁଟି କରି ଲୋକଙ୍କୁ ଲାଇନ୍ ନଷ୍ଟ କରିଯିବ ଏ ପ୍ରତିବାଦ ହେଉଛି ଆମର ଏଇପାଇଁ। ଯେଉଁଭଳି ଭାବେ ଯେଉଁ କର୍ମଚାରୀ ସଂଘ ଯେଉଁମାନେ ଅଛନ୍ତି ସେମାନେ ଯେଉଁ କହୁଥିଲେ କି ଯେଉଁଭଳି ଭାବେ ଟାଟା ପାୱାର ବା ଟିପିଏନ୍ଓଡିଏଲ୍ ଯିଏ ସିଓ ଅଛନ୍ତି ଭାସ୍କର ସରକାର ଏବଂ ଟିପିଏନ୍ଓଡିଏଲ୍ ଏ ମନମୁଖୀ ଶାସନ ତା ସହିତ ଯେଉଁ କର୍ମଚାରୀମାନେ ଟେକ୍ନିକାଲ କଥା କୁହନ୍ତୁ ବା ନନ୍ ଟେକ୍ନିକାଲ କଥା କୁହନ୍ତୁ ଯେଉଁ କର୍ମଚାରୀମାନେ ଦୀର୍ଘ ବର୍ଷ ଧରି ଏଠାରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ଏବଂ ସମାନ କାମକୁ ସମାନ ଦରମା ଦେବା ଏବଂ ଯେଉଁ ଅହେତୁକ ଭାବେ ଯେ ସାମୂହିକ ବଦଳି ଏହାକୁ ଦୃଢ଼ ପ୍ରତିବାଦ ସେମାନେ କରୁଛନ୍ତି ଏହାରି ପ୍ରତିବାଦରେ ଆଜି ସେମାନଙ୍କର ବିକ୍ଷୋଭ ହୋଇଛି। ଯଦି ଆଗାମୀ ଦିନରେ ଟିପିଏନ୍ଓଡିଏଲ୍ ଯିଏ ସିଓ ଅଛନ୍ତି ଏ କଥାକୁ କର୍ଣ୍ଣପାତ ନ କରନ୍ତି ଏ ଯେଉଁ ଆନ୍ଦୋଳନ ରହିଛି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସେମାନେ ସିଧାସଳଖ ବାଲେଶ୍ୱରରୁ 13% ଜ୍ଞାନ କୁହନ୍ତି।